ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଜିଲ୍ଲା। ହେଲେ ବରଗଡ଼ ଜିଲ୍ଲାର ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ବିଭିନ୍ନ ପ୍ରକାର ସମସ୍ୟା ହେଉଛି ସବୁବେଳେ ଚାଷୀମାନଙ୍କ ଉପରେ। ତଥାପି ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ଆମେ ଅଛୁ ସିଧାସଳଖ ବିଜେପୁରର ସାଇପାଲି ଗ୍ରାମରେ, ଯେଉଁଠି ଆମ ସହିତ ଅଛନ୍ତି ବିଜେପୁରର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର। ଆସନ୍ତୁ ସିଧାସଳଖ ବୁଝି ଦେଖିବା କ'ଣ ଚାଷୀମାନଙ୍କର ଅସୁବିଧା ରହିଛି ଏବଂ କାହିଁକି ସେମାନେ ଆଜି ବର୍ତ୍ତମାନ ରାଜରାସ୍ତା ଉପରକୁ ଧାରଣାରେ ଆସିଛନ୍ତି। ଦେଖନ୍ତୁ, ପ୍ରଥମ ହେଲା ଚାଷୀମାନଙ୍କୁ ଧାନ ବିକ୍ରି କରିବାର ଲାଗି ସରକାର ଗୋଟେ ଜୀବନ୍ତ ଟୋକନ୍ ଦେଉଛେ। ସେ ଟୋକନ୍ର ଜୀବନ ରହିଲା 15 ଦିନ। 15 ଦିନ ଭିତରେ ଯଦି ଚାଷୀ ଧାନ ଏଣ୍ଟ୍ରି ନେଇ କରିବା, ଟୋକନ୍ ଲେଫ୍ଟ ହେଇଆସି। କିନ୍ତୁ ଦୁର୍ଭାଗ୍ୟ ଜିନିଷ କଥା ହେଉଛି ଯେ ଆମର ସାଇପାଲିର ଚାଷୀ 26 ଜଣ ଚାଷୀ 15 ଦିନ ଭିତରେ ଟୋକନ୍ର ଜୀବନ ଥିଲା, ସେ ନେଇ ମରିଦେଇ ଆଉ ଧାନ ଏଣ୍ଟ୍ରି କରିଛନ୍ ମଣ୍ଡିରେ। କିନ୍ତୁ ତାର୍ପରେ ବି ଟୋକନ୍ ଲେଫ୍ଟ ହେଲା, ଧାନ 7-8 ଦିନ ଧାନ ଏଣ୍ଟ୍ରି ହେଇକରି ପଡ଼ି ରହିଲା। ତାପରେ ଯେତେବେଳେ ଟୋକନ୍ ଲେଫ୍ଟ ହେଇଗଲା, ଆମେ CSO ଅଫିସ୍କେ ଗଲୁ ଯେ ଟୋକନ୍କେ ରିଜେନେରେଟ୍ କରିଦେବାର ଲାଗି। CSO ହାତ ଟେକି ଦେଲେ, କହିଲେ ଚାଷୀମାନଙ୍କର ଭୁଲ ନେଇ ଥାଇପାରେ, କିନ୍ତୁ ଟୋକନ୍ ରିଜେନେରେଟ୍ ଆମେ କରିନେଇପାରୁ, ଏଇଟା ଆମର ପାୱାର ବାହାରେ, କଲେକ୍ଟରଙ୍କର ପାୱାର ବାହାରେ। ତ ତାର୍ପରେ ରାଜ୍ୟରେ ଯାହା ହେବା ସେ କହିଲେ, ଆମେ ଆପ୍ଲିକେସନ୍ ଦିଅ, ଆମେ ପଠେଇ ଦେଉଛୁ। ତାର୍ପରେ ଏମାନେ ଚିଠି କଲେ, ତାପରେ 12 ତାରିଖରୁ ଚାଷୀ ବାଧ୍ୟ ହେଇକରି 12, 13, 14 ସାଇପାଲି ମଣ୍ଡିରେ ଚାଷୀମାନେ ଆମେ 3 ଦିନ ଧାରଣାରେ ବସିଲୁ। 3 ଦିନ ଧାରଣାରେ ବସିଲା ପରେ ରାଜ୍ୟ ସଭାପତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଧାରଣାରେ ସାମିଲ ହେଲେ। ଆର୍ ସାମିଲ ହେଲା ପରେ ପ୍ରଶାସନର ଟିକେ ଚେତା ଫିରିଲା। CRCS ଆମର ଯେନ୍ ଅଛନ୍ ସୌମେନ୍ଦ୍ର ମେହେର ପଦମପୁର, ସେ ଆସିଲେ ଆଉ ମଣ୍ଡିକି ଆସିଲେ ଆର୍ ପ୍ରତିଶ୍ରୁତି ଦେଲେ ଯେ ଧାନ ଉଠବା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେ ପ୍ରତିଶ୍ରୁତି ଦେଲେ ଯେ ଧାନ ଉଠିଯିବା, ଚିନ୍ତା ନେଇକର, 80 ଧାନ ସିଓର ଉଠବା। ତାର୍ପରେ ଶନିବାର ଦିନ ତକ ଆମେ କଥା ହେଲୁ ଯେ ଧାନ ଉଠିଯିବା, ଶନିବାର ଦିନ ତକ ଆମେ କିଛି ନେଇ ବୋଇଲୁ। ଶନିବାର ଦିନ ଯେତେବେଳେ ଧାନ ନେଇ ଉଠିଲା, ଆମେ ଶନିବାର ଦିନ CSO କେ କଲେକ୍ଟରଙ୍କୁ ବରଗଡ଼ ଥାନାଙ୍କୁ ଆମେ ଜଣେଇଛୁ ଯେ ଆମେ ସାଇକେଲରେ ରାଲି କରୁ। ସାଇକେଲରେ ରାଲି କେନ୍ସି ଚାଷୀର ସୌକ ନେଇନ, କିନ୍ତୁ ସରକାର ଏନ୍ତା ବାଧ୍ୟ କରୁଛେ ଯେ ସାଇପାଲିରୁ ବରଗଡ଼ ତକ ସାଇକେଲରେ ଯିବାରକେ ପଡ଼ୁଛେ। କାରଣ ଏଠି ଯଦି ଆଜି 1868 ଟଙ୍କା ଯଦି ଚାଷୀକେ ନେଇ ମିଳିଲା, କାଲି ମାନେ କହିଲେନ ମଣ୍ଡି ଖାଲି କର ବୋଇଲେନ, ସେ ଧାନ ମାନେ ଯାଇକରି 1100-1900 ଟଙ୍କାରେ ବିକ୍ରି ହେବା। କଟନୀ ଚଟନୀ ତ ଚାଷୀ ସହୁଛେ, 10 କେଜି 15 କେଜି 20 କେଜି କଟନୀ ଚଟନୀ ହେଉଛେ, ମୁଇଁ ସବୁ ମଣ୍ଡି ବୁଲିଛେ। ବିନା କଟନୀ ଚଟନୀରେ କେନ୍ସିରେ ଧାନ ନେଇ ଉଠବାର ବାଧ୍ୟ ହେଉଛନ୍। କାରଣ ଲୋକ ଡରି ହେଉଛନ୍ ଯେ ଟୋକନ୍ 2 ଦିନ ଗଲେ ଲେଫ୍ଟ ହେଇଯିବା, କଟନୀ ଚଟନୀ ପଛେ ହଉ ଧାନ ଉଠିଯିବ ବୋଲିକରି। ତ ଆଜି ଯଦି ଆମର ଧାନ ନେଇ ଉଠବା CSO ଅଫିସରେ, ଆମେ ବିକ୍ଷୋଭ ପ୍ରଦର୍ଶନ କରମୁ। ଆର୍ ଯେତ୍କି ଦିନ ତକ ଧାନ ନେଇ ଉଠବା ଆମେ CSO ଅଫିସ ସେତ୍କି ଦିନ ତକ ନେଇ ଛାଡ଼ୁ, ସରକାରଙ୍କୁ ଏଇଟା ଆମେ ଜଣେଇ ଦେଉଛୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ତାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ବୁଝି ଦେଖିବା ତାଙ୍କର କ'ଣ ଅସୁବିଧା ହେଇଛି ଏବଂ ସେମାନେ କାହିଁକି ଏପରି ପଦକ୍ଷେପ ନେଲେ, ଆଉ ବର୍ତ୍ତମାନ ତାଙ୍କର ନେକ୍ସଟ ପଦକ୍ଷେପ କ'ଣ ରହିବ। ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଗୋଟେ ଭାତହାଣ୍ଡି ଓଡ଼ିଶାର। ସାରା ଭାରତବର୍ଷରେ ଟୋକନ୍ର ବ୍ୟବସ୍ଥା ନେନ, କିନ୍ତୁ ଓଡ଼ିଶାରେ ଟୋକନ୍ ବ୍ୟବସ୍ଥା ଅଛି। ଯେନ୍ ଟୋକନ୍ର ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍, ସେଟା ଭ୍ୟାଲିଡ଼ିଟି ରହୁଛେ 15 ଦିନ। ତ ଭ୍ୟାଲିଡ଼ିଟି ହେଲା ପରେ ଚାଷୀର ଧାନ ଏଣ୍ଟ୍ରି ହେଉଛି, ଧାନ ଏଣ୍ଟ୍ରି ହେଲା ପରେ ମଣ୍ଡିରେ ଧାନ ବୁଡ଼ୁଛେ, କିନ୍ତୁ ଧାନ ନେଇ ଉଠବାର। ଯଦି ବି ଧାନ ଉଠାଲେ ଧାନ କଟନୀ ଛଟନୀ କରୁଛନ୍। ତ ଆଜି ଦେଖୁନ୍ ରବି ଫସଲ ଯାଇକରି ଖରିପ ଆସିଲାନ, ତଥାପି ବି ଚାଷୀର ଧାନ ନେଇ ଉଠବାର। ଚାଷୀ ଫେର୍ ଚାଷ କରବାର ତାର ସମୟ ହେଲାନ, ଏଦିନ ଯାଏ ଧାନ ଉଠବାର, ଆଉ ସେଟା ମଣ୍ଡିରେ ପଡ଼ିକରି ଗଜା ହେଇଗଲାନ। ତ ବାଧ୍ୟ ହେଇକରି ଆଜି ବରଗଡ଼ ଜିଲ୍ଲା ସାଇପାଲି ମଣ୍ଡିରୁ ବରଗଡ଼ CSO ଅଫିସ ଆଜି ବିକ୍ଷୋଭ ପ୍ରଦର୍ଶନ, ଯେନ୍ଟାକି ସାଇକେଲ ଦ୍ୱାରା ଆଉ ଆମେ କଲା ବ୍ୟାଜ ଧାରଣ କରିଛୁ। ଯଦି ଧାନ ନେଇ ଉଠିଲା ତ ଆମେ ବି ଅଫିସରୁ ନେଇ ଉଠୁ, ଆଉ ଆନ୍ଦୋଳନ ବହୁତ ଜୋରଦାର ହେବା। ଆଜ୍ଞା ଶୁଣୁନ୍, ସେଇପାଲିରେ ଆମର 12 ତାରିଖରୁ 14 ତାରିଖ ଧାରଣାରେ ବସିଥିଲୁ। ତାପରେ ପଦମପୁର ଆସିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଶନିବାର ଦିନ ତ ତୁମର ଧାନ ଉଠିଯିବା। ଆଜି ତ ଶନିବାର ଦିନ ତ ଦେଖିଲୁ ଆମେ ଚାଷୀମାନେ ସମସ୍ତେ ଅପେକ୍ଷା କଲୁ, ଯେତେବେଳେ ଧାନ ନେଇ ଉଠିଲା ଆଜି ବରଗଡ଼ ସାଇକେଲ ରାଲିରେ ବରଗଡ଼ ଶୋଭାଯାତ୍ରା କରୁଛୁ। ଯଦି ନାଇଁ, ଆମେ ଯେତେ ଦିନ ତ ଆମର ପ୍ରତିଶ୍ରୁତି ଭିଲମ୍ବ ନେଇ ହେବା, ସେତେ ଦିନ ଆମେ ଧାରଣାରେ ବସ୍ମୁ CSO ଅଫିସରେ। ସରକାର ଚାଷୀମାନଙ୍କ ଲାଗି ବହୁତ କିଛି ମାନେ ଯୋଜନା ଦେଉଛି, ମାନେ ସେଟା ବର୍ତ୍ତମାନ ଏହା କେତେ ଦୂର ତ
जहाँ भी सरकार करुच्छे आम विजेपुर देखो विजेपुर निजे मुख्यमंत्री इन दायित्व नहीं थे टोटाल इटा विजेपुर चाषी अंचल है इन प्राय 90% लोक चाष निर्भर करुचन चाषी ये करी तथा विजेपुर निजे निर्वाचन मंडली कही बर्तमान यहाँ देख नवीन पट्टनायक विजेपुर के पूरा विजेपुर के देखा सारा ओडिशा क्या देखे निजे निर्वाचन मंडली के देखा सारा ओडिशा के व्यवस्था थी आपड़ मैंने से जानवे ना धान उठवार तक तो आम प्रतिश्रुति पालन नहीं करूँ जिन दिन धान उठवा से दिन जाए छाड़मु ना से धारणा देकर बसमु आम निश्चित भाव आप देखि पार्थे विजेपुर चाषी मान प्रतिक्रिया आ देखा बाकी रहा जो साइकल रैली करी वर्तमान से बरगढ़ सी एस ओ अफिस् घेराव करेंगे सरकार कौन प्रतिश्रुति दौरान विजेपुर आदर्श कुमार नाथ अर्गस्ट।